ଗତ 18 ତାରିଖ ଦିନ ଦେବଗଡ଼ ସହରର ଡେଲି ମାର୍କେଟ ଛକ ନିକଟରେ ନିଜ ଆଇ ସହିତ ଟ୍ୟୁସନରୁ ଫେରୁଥିବା ବେଳେ ନିଜ ଘର ସମ୍ମୁଖରୁ ପୌରାଞ୍ଚଳର ମାର୍କେଟ ଛକରେ ରହୁଥିବା କପଡ଼ା ବ୍ୟବସାୟୀ ଆଲୋକ ଅଗ୍ରୱାଲଙ୍କ ଝିଅ ପିହୁକୁ ବାଇକ୍ରେ ଆସି ଦୁର୍ବୃତ୍ତମାନେ ଅପହରଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଦେବଗଡ଼ ଆଦର୍ଶ ଥାନା ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଅପହରଣ ଘଟଣାର 12 ଘଣ୍ଟା ପରେ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଥାନା ଅଞ୍ଚଳରୁ ଅପହୃତା ଶିଶୁ ପିହୁକୁ ଉଦ୍ଧାର କରାଯାଇଥିଲା। ଉକ୍ତ ଘଟଣାରେ ଦେବଗଡ଼ ଥାନା ପୁଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦେବଗଡ଼ ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମ ହିମାଂଶୁ ନାରଙ୍ଗ, କଣ୍ଢେଇଗୁଡ଼ା ଥାନା ଅନ୍ତର୍ଗତ ମେଣ୍ଢିପାଲି ଗ୍ରାମର ଦୀପକ ନାୟକ, ଦେବଗଡ଼ ଥାନା ଅଞ୍ଚଳର ରୋହିତ ପାତ୍ର ଏବଂ ଜରିକଳା ଗ୍ରାମର ମହେଶ୍ୱର ସଗଡ଼ିଆ। ସେମାନଙ୍କଠାରୁ ଅପହରଣରେ ବ୍ୟବହୃତ କାର୍, 2 ବାଇକ୍ ଏବଂ 4 ମୋବାଇଲ୍ ଫୋନ୍ ଜବତ କରିଛି ପୁଲିସ। ପ୍ରାପ୍ତ ସୂଚନା ଅନୁଯାୟୀ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବା ଉଦ୍ଦେଶ୍ୟରେ ମୋଟା ଅଙ୍କର ଟଙ୍କା ରୋଜଗାର କରିବା ପାଇଁ ଗତ ସେପ୍ଟେମ୍ବର ମାସରେ ଯୋଜନା କରିଥିଲେ ଗିରଫ ଅଭିଯୁକ୍ତମାନେ। ଯୋଜନା ଅନୁଯାୟୀ ଭାଇ ଭାଇ ଲୁଗା ଦୋକାନ ପରିବାରର ସଦସ୍ୟଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖି 2 କୋଟି ଟଙ୍କା ଅସୁଲ କରି ପ୍ରତ୍ୟେକଙ୍କର ଭାଗ 50 ଲକ୍ଷ ଟଙ୍କା ମିଳିବା ହିସାବରେ କରିଥିଲେ ଅଭିଯୁକ୍ତ। ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଗତ ନଭେମ୍ବର ମାସରେ ସେମାନେ ପ୍ରଥମେ ପ୍ରୟାସ କରିଥିଲେ। ସେମାନଙ୍କର ଯୋଜନା କୌଣସି କାରଣରୁ ଫେଲ୍ ମାରିଥିଲା। ପୁଣି ଯୋଜନା ଅନୁଯାୟୀ ଗତ 18 ତାରିଖ ଦିନ ପିହୁ ଟ୍ୟୁସନରୁ ଫେରୁଥିବା ବେଳେ ଅପହରଣ କରିବାରେ ସଫଳ ହୋଇଥିଲେ। ପିହୁକୁ ବାଇକ୍ ଯୋଗେ ଅପହରଣ କରି ନେଇ ଫେରାର ହୋଇଯାଇଥିଲେ। ତେବେ ବିଭିନ୍ନ ସ୍ଥାନରେ ପୁଲିସର କଡ଼ା ଯାଞ୍ଚରେ ଭୟଭୀତ ହୋଇ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଥାନା ଅଞ୍ଚଳର ଏକ ପୋଲ ନିକଟରେ ତାଙ୍କୁ ଛାଡ଼ି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ସୁନ୍ଦରଗଡ଼ ହୋଟେଲରେ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ସନ୍ଦିଗ୍ଧଙ୍କର ଫଟୋ ପୋଲିସ ଜାରି କରିବା ସହିତ ସୂଚନାଦାତାକୁ ଅର୍ଥରାଶି ପୁରସ୍କାର ଘୋଷଣା କରିଥିଲା ଦେବଗଡ଼ ପୋଲିସ। ତେବେ ଉକ୍ତ ଘଟଣାରେ 4 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ କୋର୍ଟ ଚାଲାଣ କରାଯାଇଛି ବୋଲି ଦେବଗଡ଼ ଆଦର୍ଶ ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପ୍ରଦ୍ୟୁନ ମିଶ୍ର ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିପିଓ ସୌମ୍ୟରଞ୍ଜନ ମଲ୍ଲିକ, ଦେବଗଡ଼ ଆଦର୍ଶ ଥାନା ଆଇଏସ୍ସି ସରସ୍ୱତୀ, ଆର୍ଆଇ ହମ୍ବିରା ସୋରେନ୍ ଉପସ୍ଥିତ ରହିଥିଲେ। ଏହାପରେ ପିହୁର ପରିବାର ଲୋକେ ପୋଲିସ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କୁ ସମ୍ମାନିତ କରିଥିଲେ। ଆପଣ ଜାଣିଛନ୍ତି 18 ତାରିଖ ସନ୍ଧ୍ୟା ବେଳେ ପିଉ ତାର କିଡ଼ନାପିଂ ହୋଇଥିଲା। ଆମେ ସେଥିରେ ଆପଣମାନଙ୍କୁ କହିଥିଲୁ ଆମେ ଶୀଘ୍ର ଆମେ ଆକ୍ୟୁଜ୍କୁ ଧରିପାରିବୁ। ପିଉ ତାକୁ 10 ଘଣ୍ଟା ଭିତରେ ଆମେ ରେସ୍କ୍ୟୁ କରିଥିଲୁ। ଆମେ ମୁଦଲାଟାକୁ ଫଲୋ କଲାପରେ ସେ ସୁନ୍ଦରଗଡ଼ରେ ଛାଡ଼ିକି ପଳାଇଥିଲେ। ଆମେ ତାଙ୍କୁ 4 ଜଣଙ୍କୁ ବହୁତ କମ୍ ସମୟ ଭିତରେ ଧରିଛୁ। ଆମେ ଏଠି ଜାଣିପାରୁଛୁ ସେମାନେ 2 କୋଟି ଟଙ୍କା ଡିମାଣ୍ଡ କରିଥାନ୍ତେ ରାନ୍ସମ୍ ହିସାବରେ, 50 ଲକ୍ଷ ସେମାନେ ଭାଗ କରିଥାନ୍ତେ, ସେଇଟା ତାଙ୍କର ଉଦ୍ଦେଶ୍ୟ ଥିଲା। ଆମେ ତାଙ୍କୁ ସମସ୍ତଙ୍କୁ ଧରିଛୁ, ଆଜି କୋର୍ଟ ଚାଲାଣ କରିବୁ। 18 ତାରିଖ ଦିନ ସନ୍ଧ୍ୟା 6ଟାରେ ଆମ ପାଖରେ ରିପୋର୍ଟ ହୋଇଥିଲା କି ପିଙ୍କୁ ଅଗ୍ରୱାଲ ଯିଏ ଅଛନ୍ତି ଭାଇ ଭାଇ କଷ୍ଟ ମାଲିକ, ତାଙ୍କର ଯେଉଁ ଅଛନ୍ତି ତାଙ୍କ ଝିଅ ଅଛନ୍ତି ପିଙ୍କୁ ଅଗ୍ରୱାଲ, 6 ବର୍ଷ ତାଙ୍କ କିଡ଼ନାପିଂ ହୋଇଥିଲା। 2 ଜଣ ଦୁର୍ବୃତ୍ତ ତାଙ୍କୁ ମଟରସାଇକେଲରେ ଯେତେବେଳେ ସେ ଯାଇଥିଲେ ଟ୍ୟୁସନ୍ ଯାଇଥିଲେ, ତାଙ୍କର ଟ୍ୟୁସନ୍ ଯାଇଥିଲେ ସେତେବେଳେ ତାଙ୍କୁ ଧକ୍କା ମାରିକି ନେଇଯାଇଥିଲେ। ଆମେ ସେହି କେସ୍ରେ 10 ଘଣ୍ଟା ଭିତରେ ପିଙ୍କୁ ଅଗ୍ରୱାଲକୁ ରେସ୍କ୍ୟୁ କରିଥିଲୁ। ଆଉ ଆପଣମାନେ ଜାଣିଛନ୍ତି ପୋଲିସ ତାଙ୍କୁ ସାଙ୍ଗେସାଙ୍ଗେ ଯେତେବେଳେ ଆମେ ଖବର ପାଇଲୁ ତାର କିଡ଼ନାପିଂ ହୋଇଛି, ପୋଲିସ ସାଙ୍ଗେସାଙ୍ଗେ ତତ୍ପର ହୋଇଥିଲା। ଆମେ ଆବଶ୍ୟକ ପଦକ୍ଷେପ ନେଇଥିଲୁ, ସବୁ ରାସ୍ତା ସିଲ୍ କରିଥିଲୁ। ଆମେ ସାଙ୍ଗେସାଙ୍ଗେ ଜାଣିପାରିଥିଲୁ ଗୋଟେ ଗ୍ୟାଙ୍ଗ ଯେଉଁ ଗ୍ୟାଙ୍ଗ ଏଇଟା କିଡ଼ନାପିଂ କରିଛି ତା ବିଷୟରେ ଆମେ ଖବର ପାଇଥିଲୁ। ଆମେ ତାକୁ ଫଲୋ କରିଥିଲୁ, ଯେତେବେଳେ ଫଲୋ କରିଥିଲୁ ସେମାନେ ସୁନ୍ଦରଗଡ଼ ଯାଇକି ଆମର ଗୋଟେ ଇମିଡ଼ିଏଟଲି ଟିମ୍ ଆମର ଏସ୍ଡିପିଓଙ୍କ ଅଣ୍ଡରରେ ଆଉ ଆଇଏଏସ୍ ଅଣ୍ଡରରେ ଟିମ୍ ସବୁ ଗଠନ ହୋଇଥିଲା। ସେମାନେ ତାକୁ ଫଲୋ କରିଥିଲେ କିନ୍ତୁ 15 ମିନିଟ୍ର ଅପେକ୍ଷପଟରେ ଆମେ ତାକୁ ଧରିପାରୁନୁ, ଧରିକି ସେମାନେ ପଳାଇଥିଲେ। ଆମେ ଆପଣଙ୍କୁ କଥା ଦେଇଥିଲୁ କି ବହୁତ ଶୀଘ୍ର ଆମେ ଆପଣମାନେ ଜାଣିଛନ୍ତି ଆମେ ସବୁ 4 ଜଣ ଆମେ ଧରିଛୁ। ତା ସହିତ ଯେଉଁ ଗାଡ଼ିରେ ସେମାନେ ବ୍ୟବହାର କରିଥିଲେ 2 ମୋଟରସାଇକେଲ, ଗୋଟେ କାର୍, ଗୋଟେ ମୋବାଇଲ ଫୋନ୍ ସବୁ ଆମେ, ତା'ପରେ ଆପଣ ଦେଖିଲେ ମାସ୍କ ତାଙ୍କର ସବୁ ସେମାନେ ସବୁ ତାଙ୍କର ଟଙ୍କା ସବୁ ଆମେ ଜବତ କରିଛୁ। ଆଉ ଆମେ ତାଙ୍କ ବିଷୟରେ ସବୁ କେମିତି ସେମାନେ କରିଥିଲେ, କେମିତି ସେମାନେ ପ୍ଲାନ୍ କରିଥିଲେ, କେଉଁଠି କରିଥିଲେ ସବୁ ସେଇଟା ଆମେ ଭେରିଫାଏ କରିସାରିଛୁ। ଆମେ ତାକୁ ଆଜି କୋର୍ଟ ଚାଲାଣ କରିଛୁ। କେସ୍ରେ ଆମର ହିମାଂଶୁ ନାରଙ୍ଗ, ଦୀପକ ନାୟକ, ରୋହିତ ପାତ୍ର ଏବଂ ମହେଶ୍ୱର ସଗଡ଼ିଆ 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ତାକୁ ଆମେ କୋର୍ଟ ଚାଲାଣ କରିଛୁ। କ'ଣ ଉଦ୍ଦେଶ୍ୟ ଥିଲା? ସେମାନେ ଭାବିଥିଲେ କେବଳ ରାତାରାତି ବଡ଼ ଲୋକ ହେଲେ ଗୋଟେ ଇଲିଗାଲ ୱେରେ ସେମାନେ କରିହେବ, ସେଥିପାଇଁ ସେମାନେ ଏଇଟାକୁ କିଡ଼ନାପିଂଟା ପ୍ଲାନିଂ କରିଥିଲେ। ରାନ୍ସମ୍ 2 କୋଟି ଟଙ୍କା ପାଇଥିଲେ ସେମାନେ, 50 ଲକ୍ଷ ସେମାନେ ରୋଜଗାର କରିପାରିଥାନ୍ତେ, ରାତିରାତି ବଡ଼ ହୋଇପାରିଥିଲେ ବୋଲି ତାଙ୍କର ଉଦ୍ଦେଶ୍ୟ ଥିଲା। ସାର୍ ଏମାନେ ପୂର୍ବରୁ ଆଉ କିଛି ଅଭିଯୋଗ, ଅପହରଣ କିମ୍ବା କିଡ଼ନାପିଂ ସେମିତି କିଛି ଅଭିଯୋଗରେ ସାମିଲ ଥିଲେ କି? ତା ଭିତରେ ଯେଉଁ ମୁଁ କହିଲି ତତେ ହିମାଂଶୁ ନାରଙ୍ଗ ଜୀ ଗୋଟେ 17 ବର୍ଷ ଝିଅକୁ ସେ ଗୋଟେ ଲ ଭିତରେ ଆସିଲା, ସେ ତାକୁ
अपहरण करा गोटे किडनापिंग स्थान में अच्छी किटा से तीन चार मस आगु ये गोटे प्लानिंग करते सही केस भी मसे आगु थे आटेम्प करते कि भिड़ थी कहीपारे तार पांच दिन पर गला मस से दुई थर आटेम्प करते सिल्वर होती कारण जो जगह से किडनापिंग करेंगे प्लान करते बहुत भिड़ रुकला से समय हार्ड टाइम से सर आपने प्रथम बैक जा नुआ गाँ अच्छी जोटा कि हिमांशु नारंगर घर नुआ गाँ से नुआ गाँव गोटे पड़िया अच्छे जंगल पाखे से आगे प्रथम किडनापिंग करके बैक नहीं जो लोकटा रोहित जो थी से रोहित पात्र से सब घटना विषय सविशेष बरणी दूसरा सी गोटे मोटरसाइकिल जाए पहुँचिक सी जो महेश सगड़िया जी ड्राइवर अच्छी कार धरिक आसाक पेट्रोल टांगी से तेल पुरेगी पहुँचे से पड़िया से पर्दा पचरे आउ किए रही अपरेट करूला ना बर्तमान आपज से गाड़ी तीन जन थे दीपक रोहित महेश्वर थे तार हिमांशु पचे रही सब खबर दूसरा हिमांशु कि मेन किडनापिंग समय ड्राइविंग करता मोटरसाइकिल कि चार जन पर आम पंचम लोक पसंद कौन इनवल्वमेंट पाई रिमाइंडर देखिए पचरा बर्तमान आम देखु आम विभिन्न प्रकार जो कल इंट्रोड्यूसन कर स्टेटमेंट गुटा आम दुई दिन भितर भेरीफाए कर सारी आउ जदि किसी आमको सस्पिशन आसे किसी डाउट हुए आम फिर चिंता रिमाइंडर।